नमस्कार दर्शक बंधु आपण मानको स्वागत प्रार्थना मंच आपण पसंद अर्थात आज कार्यक्रम आपण मैंने शुणे आपंकर अनुरोध पसंद गीत गाय शुणे आम कंठशिल्पी आधे मझे आम पचार प्रश्न आपण मैंने देते उत्तर सठिक उत्तर दे पात्र इलेक्ट्रोनिक्स प्रगति मिल्क एवं रुचि मसला तरफ मंच में पुरस्कृत हो आज आम पहुँची केन्द्रापड़ा जिलार बालिया निकटस्थ जगमठ ठारे आम मान सहित अच्छा ओडिशार पूरापल्ली परिचित लोकप्रिय कंठशिल्पी करुणाकर इप्सिता पंडा प्रदीप पलाई लिप्सा महापात्र प्रभात पात्र एवं भानु प्रसाद मिश्र आरंभ करवा आज कार्यक्रम को मंच को स्वागत करवा परिचित लोकप्रिय कंठशिल्पी प्रदीप पलाई करताली सहित स्वागत करवा दर्शक बंधु मंच में परिचित लोकप्रिय कंठशिल्पी प्रदीप पलाई एथर पाई आपणकर आपण मनपसंद गीत आप अनुरोध करेंगे गाय शुणे आम कंठशिल्पी कौ गीत शुणा चाहिए आप प्रदीप पलाई भाई को ये अनुरोध गीत हूँ कालियारे तो कला कला रंग लगे कालिया तो कला कला रंग लगे भारी सुंदर ये प्रार्थनार निजस्व गीत आपण अनुरोध गीत गाय शुणे आम कंठशिल्पी प्रदीप पलाई करताली सहित स्वागत करवा तो कोड़ा कोड़ा रंग लगे मते भारी सुंदर कालिया तो नाली नाली हस लगे मते भारी मधुर कालिया तो कला कला रंग लगे मते भारी सुंदर कालिया तो नाली नाली हस लगे मते भारी मधुर कालिया तो कला कला रंग लगे मते भारी सुंदर कालिया तो नाली नाली हस लगे मते हरी मधुर तोर से अधा हाथ तोर से अधा पाद तोर से अधा हाथ तोर से अधा पाद जाने ना कहीं लगे मते हरी निजर कालिया तो कला कला रंग लगे मते हरी सुंदर तो नाली नाली हस लगे मते हरी मधुर दर्शन मात्र के तते जाऊची दुखरे महिमंडल ज्योति चका आखिरे दर्शन मात्र के तते जाऊची दुखरे तोर से बड़ दंड तोर से सिंह द्वार तोर से बड़ दंड तोर से सिंह द्वार कहीं जानी लगे मते हरी निजर कालिया तो कड़ा कड़ा रंग लगे मते हरी सुंदर
ଶୁଣୁଛି ତୋ କଳା ରଙ୍ଗରେ ଜୀବନ ପବିତ୍ର ହୁଏ ସେ ରଙ୍ଗେ ଭିଜିଲେ କେତେ ଆକର୍ଷଣ ଅଛି ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ କରୁଣାକର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ କରୁଣାକର, ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? କୌଶଲ୍ୟା ପଡ଼ିଆ ଜାଗମଠ ତରଫରୁ ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି କରୁଣାକର ଭାଇଙ୍କ ଠାରୁ ମୋତେ ଭୁଲ ବୁଝିବନି କଳା ଠାକୁର ଗୀତଟିଏ ଶୁଣିବାକୁ ଅନୁରୋଧ କରୁଛୁ। ମୋତେ ଭୁଲ ବୁଝିବନି କଳା ଠାକୁର ଅନୁରୋଧର ଭଜନ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ କରୁଣାକର କରତାଳି ସହିତ ସ୍ୱାଗତ କରିବା।
बोझकु कांधरे पके चलिबा सहज नुह प्रभु एक कथा तो जाने मुही जेतिकि पाउचि संसार पेटकु सेतिकि जथेष्ट नुह प्रभु पाप कले दुख नाही बंची पापाई भूल करिबाटा बंची पापाई चोरी करिबाटा निहाति जरूरी मोर मते भूल बुझिबनी हे कला ठाकुर मते भूल बुझिबनी हे कला ठाकुर ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଆମ ପ୍ରଶ୍ନ ହେଲା ରାବଣର ପୁତ୍ର ଅକ୍ଷୟ କୁମାରଙ୍କୁ କିଏ ମାରିଥିଲେ ଆମ ପ୍ରଶ୍ନ ହେଲା ରାବଣର ପୁତ୍ର ଅକ୍ଷୟ କୁମାରଙ୍କୁ କିଏ ମାରିଥିଲେ ହାତ ଉଠିଛି ମାଇକ୍ରୋଫୋନ୍ ପହଞ୍ଚିବ ମହାବୀର ହନୁମାନ ମାରିଥିଲେ ଆପଣଙ୍କ ନାଁ ପର୍ଶୁରାମ ମହାନ୍ତି ସଠିକ୍ ଉତ୍ତର ଦେଇଛନ୍ତି ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି ସଠିକ୍ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି ସଠିକ୍ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆ ନିକଟସ୍ଥ ଜାଗମଠଠାରେ ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା କରତାଳି ସହିତ ସ୍ୱାଗତ କରିବା ଦର୍ଶକ ବନ୍ଧୁ ଏଥର ପାଳି ଆପଣଙ୍କର ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଇପ୍ସିତା ମ୍ୟାଡ଼ାମଙ୍କୁ ଅନୁରୋଧ କରିବେ ଏଇ ଗୀତ ଗାଇବାକୁ ମୋ ଆଖିରେ ତୁମ ନାମ ଦେଲା ହେଲେ
ମୋ ଆଖିରେ ତୁମ ନାମ ଦେଲ ହେ ଲେଖି ନା ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି ଏଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା କରତାଳି ସହିତ ସ୍ୱାଗତ କରିବେ ମୋ
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ ଭକ୍ତିର ସ୍ୱର ସିଜନ 1 ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଆଜି ମଞ୍ଚରେ ପାଇଛନ୍ତି। ତାଙ୍କଠାରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ପ୍ରଭାତ ଭାଇଙ୍କୁ ମୋର ଅନୁରୋଧ, ତୋ ଇଚ୍ଛାରେ ଜୀବନ ଆରମ୍ଭ ଗୀତଟିଏ ଗାଇବା ପାଇଁ। ତୋ ଇଚ୍ଛାରେ ଜୀବନ ଆରମ୍ଭ, ଅନୁରୋଧର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ইচ্ছারে জীবন আরম্ভ তো ঠারে সরে আশীর্বাদ জগন্নাথ হে জগন্নাথ। ସମୟର ପୂର୍ବ ତୁହି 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 ସମୟର ପୂର୍ବ ତୁହି କାଳର ଅନ୍ତର ଗୁଣାତୀତ ତୁ ତୁହି କ୍ଷମାର ସାଗର ଗୁଣାତୀତ ତୁ ତୁହି କ୍ଷମାର ଜଗତର କର୍ତ୍ତା ତୁହି ଜ୍ଞାନର ବିଗ୍ରହ ଦୟାର ଭଣ୍ଡାର ତୁହି ସତ୍ୟର ପ୍ରବାହ ଜଗତର କର୍ତ୍ତା ତୁହି ଜ୍ଞାନର ବିଗ୍ରହ ଜଗତର କର୍ତ୍ତା ତୁହି ଜ୍ଞାନର ବିଗ୍ରହ ଆରମ୍ଭ।
ପାଦ ଜଗନ୍ନାଥ ହେ ଜଗନ୍ନାଥ ଜଗନ୍ନାଥ ହେ ଜଗନ୍ନାଥ ଜଗନ୍ନାଥ ହେ ଜଗନ୍ନାଥ ଜଗନ୍ନାଥ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଧନପତି କୁବେରଙ୍କର ପିତାଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ। ଋଷି ବିଶ୍ରବା। ଆପଣଙ୍କ ନାଁ? ମନୋଜ କୁମାର ବେହେରା। ସଠିକ୍ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ୍ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ୍ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆ ନିକଟସ୍ଥ ଜାଗମଠ ଠାରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଜୟ ଜଗନ୍ନାଥ। ନମସ୍କାର, ମ୍ୟାଡ଼ାମଙ୍କ କଣ୍ଠରୁ ମୁଁ ଚାହୁଁଛି, ଯଦି ଦବ ପ୍ରଭୁ ପାଇ ଚଢ଼େର ମନ। ଯଦି ଦବ ପ୍ରଭୁ ଦିଅ ପାଇ ଚଢ଼େର ମନ, ଏଇ ଭଜନ ତ? ଯଦି ଦବ ପ୍ରଭୁ ଦିଅ ପାଇ ଚଢ଼େର ମନ, ଅନୁରୋଧର ଭଜନ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଯଦି ଦବ ପ୍ରଭୁ ଦିଅ ବାଇ
ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆ ନିକଟସ୍ଥ କୌଶଲ୍ୟାପଡ଼ିଆ ଜାଗମଠ ଠାରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ଆପଣମାନଙ୍କର ପ୍ରିୟ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଭାନୁପ୍ରସାଦ ମିଶ୍ର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଚିତ୍ତ ଜେନାଙ୍କର ଯେକୌଣସି ଗୋଟିଏ ଗୀତ ଭାନୁପ୍ରସାଦ ବାବୁଙ୍କ ଠାରୁ ମୁଁ ଶୁଣିବାକୁ ଚାହିଁ। ଚିତ୍ତ ଜେନାଙ୍କର ଯେକୌଣସି ଗୋଟିଏ ଗୀତ ଅନୁରୋଧ ଆସିଛି। ଚିତ୍ତ ଜେନାଙ୍କର ଗୋଟିଏ ସୁମଧୁର ଏବଂ ପପୁଲାର ଗୀତ ଅଛି, ପୁତ୍ର ସ୍ନେହ ହେଲୁ ଭାଇ ଗୋ ଯଶୋଦେ। ଯଶୋଦେ ପୁତ୍ର ସ୍ନେହେ ହେଲୁ ଭାଇ, ପୁତ୍ର ସ୍ନେହେ ହେଲୁ ଭାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ଭାଇ। ଅତ ଚିରି ଜାତ କରିଲୁ ସିନାଲୁ, ଅତ ଚିରି ଜାତ କରିଲୁ ସିନାଲୁ, ତୋରଙ୍କର ତନ ସେହି ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ଭାଇ, ପୁତ୍ର ସ୍ନେହେ ହେଲୁ ଭାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ଭାଇ। ଯତନେ ପିନ୍ଧାଉ ମୟୂର ଚନ୍ଦ୍ରିକା ଗଳାରେ କୁସୁମହାର, ଯତନେ ପିନ୍ଧାଉ ମୟୂର ଚନ୍ଦ୍ରିକା ଗଳାରେ କୁସୁମହାର, ଖେଳାଇ ପଳାଇ ଭୁଜାଉ ଗଳାକୁ ଆଦରେ ଲବଣୀ ଆଖିରୁ ଉହାଡ଼ ହେଲେ ତ କୁମାର, ଆଖିରୁ ଉହାଡ଼ ହେଲେ ତ କୁମାର, ଅଧୀରେ ଯାଉ ତୁ ଧାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ଭାଇ, ପୁତ୍ର ସ୍ନେହେ ହେଲୁ ଭାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ଭାଇ। ବିଧିର ବିଧାନ ମାନି ଶ୍ୟାମ ଘନ ଏବେ ଗଲେ ମଧୁପୁରେ,
ଏବେ ଗଲେ ମଧୁପୁରେ ବିକଳେ ମାତା ଗୋ କାନ୍ଦିଲୁ ବହୁନୀ ପୁତ୍ର ରହି ଗଲା ଦୂରେ ଧନ ଭାଙ୍ଗି କ୍ଷୀର ଦେଇଥିଲୁ ସିନା ଧନ ଭାଙ୍ଗି କ୍ଷୀର ଦେଇଥିଲୁ ସିନା ତୋ ଦୁଃଖ ବୁଝିଲା ନାହିଁ ଗୋ ଯଶୋଦେ ପୁତ୍ର ସ୍ନେହ ହେଲୁ ଭାଇ ପୁତ୍ର ସ୍ନେହ ହେଲୁ ଭାଇ ଗୋ ଯଶୋଦେ ପୁତ୍ର ସ୍ନେହ ହେଲୁ ଭାଇ ଅନ୍ତ ଚିରି ଜାତ କରିଲୁ ସିନାଲୋ ଅନ୍ତ ଚିରି ଜାତ କରିଲୁ ସିନାଲୋ ତୋର କରତନ ସେହି ଗୋ ଯଶୋଦେ ପୁତ୍ର ସ୍ନେହ ହେଲୁ ଭାଇ ପୁତ୍ର ସ୍ନେହ ହେଲୁ ଭାଇ ଗୋ ଯଶୋଦେ ପୁତ୍ର ସ୍ନେହ ହେଲୁ ଭାଇ ପୁତ୍ର ସ୍ନେହ ହେଲୁ ଭାଇ ପୁତ୍ର ସ୍ନେହ ହେଲୁ ଭାଇ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଆମ ପ୍ରଶ୍ନ ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନର ନାମ କ'ଣ ହାତ ଉଠିଛି ମାଇକ୍ରୋଫୋନ୍ ପହଞ୍ଚିବ ଭଞ୍ଜନଗର ଭଞ୍ଜନଗର ଆଜ୍ଞା ଆପଣଙ୍କ ନାଁ ପାଣିଶ୍ରୀ ମହାରଣା ଭୁଲ ଉତ୍ତର ଆଉ କିଏ କହିବେ ଆଉ କିଏ କହିବେ ହାତ ଉଠିଛି ମାଇକ୍ରୋଫୋନ୍ ପହଞ୍ଚିବ ବରହମପୁର ବରହମପୁର ଭୁଲ ଉତ୍ତର ଆଉ କିଏ କହିବେ ମୟୂରଭଞ୍ଜ ମୟୂରଭଞ୍ଜ ଆପଣଙ୍କ ନାଁ ଶକ୍ତିକାନ୍ତ ବୋଇତି ଭୁଲ ଉତ୍ତର ହାତ ଉଠିଛି ମାଇକ୍ରୋଫୋନ୍ ପହଞ୍ଚିବ ଉଲ୍ଲାଡ ଆପଣଙ୍କ ନାଁ ରାଜେଶ କୁମାର ମହାପାତ୍ର ସଠିକ୍ ଉତ୍ତର ଦେଇଛନ୍ତି ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନର ନାମ କୁଲ୍ଲାଡ ଭୁବନେଶ୍ୱର ଗଞ୍ଜାମ ଜିଲ୍ଲା ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି ସଠିକ୍ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି ସଠିକ୍ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ ନମସ୍କାର।